ଅଭିନବ ନିଶା ସନ୍ଧାନରେ ନାବାଳକ ଓ ଯୁବପିଢ଼ି। ନମସ୍କାର ବନ୍ଧୁମାନେ, ଖୋଲା ମଞ୍ଚରେ ଆପଣମାନଙ୍କୁ ସ୍ୱାଗତ। ଆମେ ମଦ, ଗଞ୍ଜେଇ, ଅଫିମ, ଭାଙ୍ଗ ଆଦି ନିଶା ସମ୍ବନ୍ଧରେ ଅଳ୍ପ ବହୁତ ସମସ୍ତେ ଜାଣିଛେ। ସେହିପରି ଖଜୁରୀ ତାଡ଼ି, ହାଣ୍ଡିଆ, ମହୁଲି, ସଫେଲ ତାଡ଼ି ଆଦି ନିଶାଦ୍ରବ୍ୟ ଘରୋଇ ପ୍ରକ୍ରିୟାରେ ବିଭିନ୍ନ ସ୍ଥାନରେ ପ୍ରସ୍ତୁତ କରାଯାଇଥାଏ। ତେବେ ଆଜିର କେତେକ ଯୁବପିଢ଼ି ଓ ନାବାଳକ ନୂଆ ନୂଆ ନିଶା ସନ୍ଧାନରେ ରହୁଥିବା ବେଳେ ବଜାରରେ ମିଳୁଥିବା ଡେଣ୍ଡ୍ରାଇଟ୍ ଅଠା ଓ କେତେକ କଫ୍ ସିରପ୍କୁ ବହୁଳ ଭାବେ ନିଶାଦ୍ରବ୍ୟ ଭାବେ ବ୍ୟବହାର କରୁଥିବା ଜଣାପଡ଼ିଛି। ଡେଣ୍ଡ୍ରାଇଟ୍ ଅଠାକୁ ପ୍ଲାଷ୍ଟିକ୍ ଜରିରେ ଢାଳି ଏହାକୁ ବେଲୁନ୍ ପରି ଫୁଙ୍କିବା ପରେ ଏହାର ବାୟୁକୁ ପାଟି ଭିତରକୁ ନେଲେ ନିଶା ହେଉଥିବା ଜଣାପଡ଼ିଛି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଏବଂ ସ୍କୁଲ ମାଟି ମାଡ଼ୁନଥିବା କେତେକ ନାବାଳକ ଏହି ଡେଣ୍ଡ୍ରାଇଟ୍ ଅଠାକୁ ବହୁଳ ଭାବେ ନିଶାଦ୍ରବ୍ୟ ଭାବେ ବ୍ୟବହାର କରୁଥିବା ଜଣାପଡ଼ିଛି। ତେବେ ଏହାକୁ ନିଶାଦ୍ରବ୍ୟ ଭାବେ ବ୍ୟବହାର କରିବା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥିବା ବେଳେ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ସେହିପରି ଔଷଧ ଦୋକାନରେ ମିଳୁଥିବା ବିଭିନ୍ନ କଫ୍ ସିରପ୍ରେ କିଛି ପରିମାଣରେ ଆଲକୋହଲ ରହିଥାଏ। ତେଣୁ ଆଜିର କେତେକ ଯୁବପିଢ଼ି ଓ ନାବାଳକ ଏହାକୁ ମଧ୍ୟ ନିଶାଦ୍ରବ୍ୟ ଭାବେ ସେବନ କରୁଥିବା ଜଣାପଡ଼ିଛି। ତେବେ ବଜାରରେ ମିଳୁଥିବା ବିଦେଶୀ ମଦଠାରୁ ଏହାର ମୂଲ୍ୟ କମ୍ ରହୁଥିବାରୁ କରେକ୍ସ ଆଦି କଫ୍ ସିରପ୍କୁ ନିଶାଦ୍ରବ୍ୟ ରୂପେ ସେବନ କରୁଥିବା ଜଣାପଡ଼ିଛି।